ଶିଳା ଗଛର କେଉଁ ପଥେ କେଉଁ ପଥେ ଯିବି ମୁହିଁ ଲଙ୍କା କଟକ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ ଇଏ ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ Thank you.
মাধ্যা ভাই, এ মাধ্যা ভাই, ভলিউম কমাবে। ସେପଟେ ବାହାରୁଛି ଆରେ ତାକୁ ବୁଲୁ ଆଇର ଗାଈ ଆଣିଛୁ ହେ ହେ ମାଇଲା ତା ଖୁଣ୍ଟ ସ୍ତମ୍ଭ ନାହିଁ ସେ କାହା ଘର ଗାଈ କିରେ ଖାଲି ନେଉଳ ବି ନେଇ ବେରି ଆଉଛି ପୁରା ବୁଲୁ ଆଇର ଗାଈ ହେ ଚଳା ଖାଲି ଛେଉଳ ହଉଛି ଗାଈଟା ଆଉ ଆରେ ଶଙ୍କର ଆଜ୍ଞା କ୍ଷୀର ଦୁଇ ଚାଇଲ କ୍ଷୀର କ'ଣ ତାଚ ଆଇନା ଘଡ଼ ଭାଙ୍ଗି ଦେଲା ରେ ଇଏ କା ଗାଈ ଆଣିଥିଲୁ ଏଟା ପରା ସେଇ ବୁଲୁ ହେର ଗାଈ ଶଳା ଖୁଣ୍ଟ ଡମ୍ଭ ନାହିଁ ରେ ଶଙ୍କର ଉଠିଲୁ ଉଠେଲ ଉଠେ ଏ ଶଙ୍କର ଦେଇଛି ଦେଇଛି ଖୋବି ଦେଇଛି ଶଙ୍କର ଏତେ ଯାଇଲୁ ଆଉ ତ ନାହିଁ ତୋର ବୋଧେ ଶଙ୍କର ଦେଖିଲୁ ଶାଢ଼ୀକି କେଡ଼େ ଜୋରେ ମେଘ ଆଇଲେ ବୋଲ ମାନ।